तू ଖାଇସାରିଲୁ ନା? ଚାହା ମୁଁ ଏଥିପାଇଁ ଆଣିଲିନି। ମୁଁ କହିଲି କାହିଁ ଆଣିଛୁ ରାଣ ଖାଇଲି ବା ବିଶ୍ୱାସ ହଉନି। ଚାର୍ଜ ହେଉଛି ତ? ହଁ ଚାର୍ଜ ହେଉଛି। ତୋର କେତେ ଥିଲା? 25 ମିନିଟ୍ ଥିଲା। ହଁ କେତେ ଥିଲା ମୁଁ ବି ଜାଣିନି। ଶୁଭୁନି? କେତେ ଥିଲା ମୁଁ ବି ଜାଣିନି। ବସେଇ ଯାଇଥିଲି। ଚାର୍ଜ କଟେଇ ଗାଡ଼ି ଚଲେଇ ରାଜା ଗାଡ଼ି ଚଲେଇ ରାଜା ରାଜା ଧନର ଖେଳ ଗୋଡ଼ା ତ ସବୁ ଖାଇକି ଗୋଟେ ଆଙ୍ଗଲ 2 ଜଣ ଯାକ ନହେଲେ କପିରାଇଟ୍ ଖାଇବ। ଏପଟୁ କରୁନୁ ଏପଟୁ କରୁନୁ। ହବ ବା ତାଙ୍କର ଯେ କବାଡ଼ି ସବୁ ଲିଚୁ କ'ଣ କହିଲୁ? ओके देखो जरा ठीक है ତମର ଯଦି କ'ଣ ଝଗଡ଼ା टोटल पढ़ी तू